ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ଆପଣମାନଙ୍କୁ ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆୟୁଷ ଆସିଷ୍ଟାଣ୍ଟ ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଉଛି, କେମିତି କରିବେ ଆବେଦନ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ଆୟୁଷ ଆସିଷ୍ଟାଣ୍ଟ ପଦବୀ ପାଇଁ 878 ସ୍ଥାନ ଖାଲି ଅଛି। ଆୟୁର୍ବେଦିକ ଆସିଷ୍ଟାଣ୍ଟମାନଙ୍କ ପାଇଁ 435 ଓ ହୋମିଓପାଥିକ ଆସିଷ୍ଟାଣ୍ଟମାନଙ୍କ ପାଇଁ 443 ପଦବୀ, ଏମିତି ସର୍ବମୋଟ 878 ପଦବୀ ଖାଲି ଅଛି। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅତି କମ୍ରେ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କର ବୟସ 1 ଜାନୁଆରୀ 2017 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। SC/ST, SC/BC, ମହିଳା, ଏକ୍ସ ସର୍ଭିସମ୍ୟାନ୍ ଓ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ବୟସ ସୀମା କୋହଳ କରାଯିବ। ଆବେଦନର ପ୍ରକ୍ରିୟା, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। www.osc.gov.in ୱେବସାଇଟ୍ରେ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ଅଛି। ଏହି ଆବେଦନ ପ୍ରକ୍ରିୟା 8 ମାର୍ଚ୍ଚ 2019ରୁ 7 ଏପ୍ରିଲ 2019 ରାତି 11:55 ପର୍ଯ୍ୟନ୍ତ ଚାଲୁ ରହିବ। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏହାକୁ କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ପୈଠ କରିପାରିବେ। SC/ST, PWD ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗୁ ହେବ ନାହିଁ। ଡେସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।